କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ଓ ମଦନପୁରକୁ ସଂଯୋଗ ହୋଇଥିବା ବନ୍ୟା ନଦୀବନ୍ଧ ରାସ୍ତାର ପ୍ରଶସ୍ତୀକରଣ ଏବଂ ସୁଦୃଢ଼ୀକରଣ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଉତ୍କଳ ସଂଗ୍ରାମୀ ପରିଷଦ ପକ୍ଷରୁ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଏବଂ ପଟାମୁଣ୍ଡାଇ ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ପରିଷଦର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ମାଧ୍ୟମରେ ଉଠାଇ ନେଇ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ହଜାର ଥର ପ୍ରଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବକମାନେ ସମାଜସେବୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଆମକୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ ନକରି ଟଙ୍କା ହଡ଼ପ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏ ରାସ୍ତାରେ କୌଣସି ବସ୍ ଗାଡ଼ି ଘୋଡ଼ା ସାଧାରଣ ଲୋକ ଯାଇପାରୁନାହାନ୍ତି। ଯଦି କୌଣସି ଲୋକ ରାତି ଅଧରେ ସ୍ୱାସ୍ଥ୍ୟ ତା'ର ଖରାପ ହୁଏ ଏ ବାଟ ଦେଇ ବସ୍ ନ ଯାଇ ଗାଡ଼ି ନ ଯାଇକିରି ଆମେ ମଦନପୁର ବାଟ ଦେଇକରି ଯାଉଛୁ। ବର୍ତ୍ତମାନ ଯେଉଁ ଟଙ୍କା ସାଙ୍କ୍ସନ୍ ହେଇଛି ଠିକ୍ ବାଟରେ କାମ କରାଯାଉ ଏବଂ ଆମେ RTA ଆକ୍ଟରେ ମାଗିଥିବା ତଥ୍ୟକୁ ସହକାରୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ ନ ଦେଇ ଆମକୁ ଟାଳଟୁଳ ଏବଂ ଆମକୁ ଆକ୍ଷେପ କରି କଥାବାର୍ତ୍ତା କରୁଛନ୍ତି। ଏ ବାବଦରେ ଏ ଅଞ୍ଚଳର 12 ପଞ୍ଚାୟତର ଲୋକ ହଜାର ହଜାର ଲୋକ ଆଗାମୀ ଦିନରେ ପୂର୍ତ୍ତ ବିଭାଗ ଜିଲ୍ଲାପାଳଙ୍କ ଅଫିସ୍ ଏବଂ କେନ୍ଦ୍ରାପଡ଼ା ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗଙ୍କ ଅଫିସ୍ ଆଗରେ ଅନଶନ ଧର୍ମଘଟ ଏବଂ ଆମର ଦାବି ପୂରଣ ନେବା ପର୍ଯ୍ୟନ୍ତ ଲଢ଼େଇ ଚାଲି ରଖିବ। ତେବେ ଏହି ରାସ୍ତାର ଯେପରି କାର୍ଯ୍ୟ ହେବା କଥା ତାହା ସଠିକ୍ ଭାବରେ ହେଉନଥିବାରୁ ସ୍ଥାନୀୟ ଲୋକେ ଓ ଗଣମାଧ୍ୟମର ପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ବି ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ରାସ୍ତା କାର୍ଯ୍ୟ ଠିକ୍ ଚାଲିଛି ଆଉ ସେଥିପାଇଁ ଅଧିକ ଅର୍ଥ ଦିଆଯିବ ବୋଲି ସେ କହିଛନ୍ତି। ଆମ ରାସ୍ତା ହବ ଆଉ 6 ଫୁଟ ବଢିବ ପିଚୁ, ଆମର ହବ 18 ଫୁଟ ପିଚୁ, 18 ଫୁଟ ପରେ ପୁଣି ମୋରମ ହବ 3 ଫୁଟ, ତାପରେ ପୁଣି 3 ଫୁଟ ରହିବ ମାଟି। ତାମାନେ ଆମର ଏଇ ପିଚୁ ଧାରୁ 6, 3, 9, 3, 12 ଫୁଟ ବର୍ତ୍ତମାନ ଆମକୁ ହେଲେ ମାଟି ପଡ଼ିବାକୁ ପଡିବ। ଗୋଟିଏ ସାଇଡ୍ରେ ଆପଣ ମାଟି ପକେଇବେ ହାତ ବାରିବାର ନାହିଁ, ଆମେ ଦେଖୁଛୁ ସେ ନାହିଁ ଆଉ 6 ଫୁଟ ମାପୁଛନ୍ତି ତେବେ ବର୍ଷା ଦିନରେ କୌଣସି ରାସ୍ତା କାର୍ଯ୍ୟ ହେବାର ନିୟମ ନଥିବା ବେଳେ ଏଠାରେ କିନ୍ତୁ ଠିକାଦାର ନିୟମକୁ ଫୁ କରି ଉଡାଇ ଦେଇଛନ୍ତି। ଏପରିକି ବିନା ରୁଲିଂରେ ରାସ୍ତା ପାର୍ଶ୍ୱକୁ ବଡ଼ ବଡ଼ ମେସିନ୍ ଲଗାଇ ମନ ଇଚ୍ଛା ଖୋଳି କାମ କରୁଛନ୍ତି, ହେଲେ ଅଦ୍ୟାବଧି କୌଣସି ପ୍ରଶାସନିକ ସ୍ତରରେ ଠିକାଦାରଙ୍କ ପ୍ରତି ରୋକ ଲଗାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ରାସ୍ତା କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଟଙ୍କା ହରଫେର ହେଉଛି। ତେବେ ଯଦି ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ନ ଦିଅନ୍ତି ତାହେଲେ ରାସ୍ତାରୋକ ସହିତ ଗଣଧାରଣା ଦିଆଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ବର୍ଷା ସିଜିନ୍ ପରେ କାମ ଆରମ୍ଭ କଲେ ଆମକୁ ଏ ରାସ୍ତାଟା ଭଲ ହୁଅନ୍ତା ବୋଲି ଆମେ ଚିନ୍ତା କରୁଛୁ। ଆମେ ଏଇ ତରଫରୁ ଯାଇକରି RND ମାନେ ଯନ୍ତ୍ରୀକି ଆମେ ଆଲିଗେସନ୍ କରୁଛୁ, ତାକୁ ଏଷ୍ଟିମେଟ୍ କପି ବି ମାଗୁଛୁ, ସେ ଆମକୁ ଦେଉନାହାନ୍ତି କି କୌଣସି ମାନେ ସହଯୋଗ କରୁନାହାନ୍ତି। ସିଏ ତାଙ୍କ ମନ ଇଚ୍ଛା ତାଙ୍କ କଣ୍ଟ୍ରାକ୍ଟର ସାଙ୍ଗରେ ସଲାସୁତୁରା ହିଁ କାମ କାର୍ଯ୍ୟ ଆରମ୍ଭ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଟ୍ଟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।